ନମସ୍କାର। ରହିଯାଉଥିବା ସ୍ମୃତିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟିଏ ସମୟରେ ଥିଲା, ଆମର ବର୍ଣ୍ଣବୋଧକୁ ନେଇ ଯେଉଁ ଆତ୍ମୀୟତା, ଯେଉଁ ଅସ୍ମିତା କଥା କୁହାଯାଉଥିଲା, ବର୍ତ୍ତମାନର ସରକାର କି ଯେଉଁ ଅସ୍ମିତା କଥା ବର୍ଣ୍ଣ କହୁଛ ହେ? ଯେଉଁ ବର୍ଣ୍ଣ, ଟିକେ ଟିକେ ଅଭୟ ବାବୁ, ମୁଁ ଯିବି ଆପଣଙ୍କ ପାଖକୁ, ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଯେଉଁ ଅସ୍ମିତାର କଥା କୁହାଯାଉଛି, ବର୍ଣ୍ଣବୋଧରେ ଯେଉଁ ବିଲେଇର ଚିତ୍ର ଥିଲା, ବର୍ତ୍ତମାନ ସରକାର ସେଇଟାକୁ ଚେଞ୍ଜ କରିଦେଇଛନ୍ତି ବା ବଦଳି ଦେଇଛନ୍ତି, ହରିଣ ଚିତ୍ର ଘୋର ଦେଇଛନ୍ତି। ଅପମାନ, ଘୋର ନିନ୍ଦା କରୁଛି ସରକାର। ସେ ସରକାର ହାୟ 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 ହାୟ! କିନ୍ତୁ କାହିଁକି? ତାର କାରଣ, ଆଗରୁ କ'ଣ ଓଡ଼ିଆ ଅସ୍ମିତା ନଥିଲା? ବାସ୍, କଥାଟା ଆପଣ ହିଁ କହିଦେଲେ ମୋ ମନର କଥାଟା। ଓଡ଼ିଆ ଅସ୍ମିତା କ'ଣ ଆଗରୁ ନଥିଲା? ମଧୁବାବୁ ଯୋଉ ଲେଖି ଦେଇଥିଲେ, କ'ଣ ଓଡ଼ିଆ ଅସ୍ମିତା ସେଥିରେ ନଥିଲା? ତମେ ସେଇ ଲେଖାକୁ ଆଜି ରଖିଲ। କ'ଣ ତମର ଅସୁବିଧା କଲା? ବିଲେଇଟା ହରିଣ ଦେଲ। ହରିଣ କ'ଣ ପାଇଁ ତମେ କଲ? ତମେ ଓଡ଼ିଆ ଅସ୍ମିତାକୁ ଦୁର୍ବଳ କରିଦେଲ। ବିଲେଇ ଶିକାରୀ, ହରିଣ ଶିକାର। ସବୁବେଳେ ଶିକାର ହୁଏ। ତମେ କ'ଣ କଲ? ବର୍ବାଦ କରିଦେଲ ଓଡ଼ିଆ ଅସ୍ମିତାକୁ, ଶିକାର କରିଦେଲ। ତାହେଲେ ଆପଣ କ'ଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ନିଶ୍ଚିତ ଭାବେ ଇଏ ଓଡ଼ିଶା ପ୍ରତିକାତ୍ମକ କରିଛନ୍ତି। ଓଡ଼ିଶା ଗୋଟେ ହରିଣ ସଦୃଶ, ତାକୁ ସମସ୍ତେ ହରିଣ, ଶିକାର କରିବେ? ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଶିକାର କରିବ, ଶୋଷଣ କରିବ। ଏଇ ହିଁ ଏଙ୍କର ମାନସିକତା। ଆପଣ ଏଇ ହିଁ କ'ଣ କହିବେ? ଏଙ୍କର ଆପଣଙ୍କର ଦଳ ଅସୁବିଧା। ବର୍ତ୍ତମାନ ଓଡ଼ିଆ ବର୍ଣ୍ଣବୋଧରୁ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ଥିଲା, ସେଇଥିରୁ ବିଲେଇ ଚିତ୍ର ହଟି ବର୍ତ୍ତମାନ ହରିଣ ଚିତ୍ର ଦିଆଯାଇଛି। ଏଇ ସମ୍ପର୍କରେ କ'ଣ ମତ ରଖିବେ? ବିଲେଇ ହଉଛି କ'ଣ କରେ ନା ଶିକାର କରେ। ବିଲେଇ ଗୋଟେ ମାଂସାଶୀ ପ୍ରାଣୀ। ବିଲେଇ ଗୋଟେ ଅଶୁଭର ପ୍ରତୀକ। ଆମେ ଚାହୁଁନ, ଆମେ ଚାହିଁବୁ ନାହିଁ ଯେ ଆମର ଓଡ଼ିଶାବାସୀଙ୍କୁ ସେଇ ପ୍ରତୀକ ହିସାବରେ ପ୍ରେଜେଣ୍ଟ କରାଯାଉ। ହରିଣ କ୍ଷିପ୍ର ଗତି କରିଥାଏ। ଏଇଠି ତ ଏଇ ହରିଣ ଅନେକ ବାଘକୁ ମାତ୍ ଦେଇକି ଯାଇ ଜଙ୍ଗଲରେ ଲୁଚି ଯାଇପାରେ। ହରିଣ କ୍ଷିପ୍ର ଗତିରେ କୋଉଠିରୁ କୋଉଠି ପହଞ୍ଚିପାରେ। ସେଥିପାଇଁ ଆମ ପିଲାମାନେ କ୍ଷିପ୍ର ଗତିରେ ଆଗକୁ ବଢିବେ, ସେ ଉଦ୍ଦେଶ୍ୟ ନେଇକି ଏଭଳିଆ ଚିତ୍ର କଦାପି ନୁହେଁ। ପରିବର୍ତ୍ତନ ଏ ପ୍ରକାର ଉଦ୍ଦେଶ୍ୟ ଏମାନଙ୍କର ନୁହେଁ, କଦାପି ନୁହେଁ। ବିଲେଇ ଶିକାରୀ, ବିଲେଇ ଶିକାର କ'ଣ ଅସ୍ମିତା ଆମର? ବିଲେଇ ଆମ ଘରେ ପୂଜା ପାଏ। ବିଲେଇ ଶୁଭର ପ୍ରତୀକ। ତମକୁ କିଏ କହିଲା ଅଶୁଭ? ବିଲେଇ ବି ସଂକେତ କରିଦିଏ ସବୁବେଳେ, ବିପଦ ଆସିବା ପୂର୍ବରୁ ବିପଦ ଅଛି, ତମକୁ ସଂକେତ ଦିଏ। ହରିଣ କ'ଣ କରେ? ତମେ ହରିଣକୁ ମାରିକି ଖାଅ। ତମ ଭଳିଆ ବିଜେପି ସରକାର, କେନ୍ଦ୍ର ସରକାର, ଏମାନେ ରାଜରାଜୁଡ଼ା ଶାସନ ଏଙ୍କର ଅଛି। ଏମାନେ ଶୋଷଣ, ଶୋଷକ ଗୋଷ୍ଠୀ। ଏମାନେ ସବୁବେଳେ ହରିଣକୁ ଶିକାର କରନ୍ତି। ସେଥିପାଇଁ ସେ ଦେଖେଇ ଦଉଛନ୍ତି ଓଡ଼ିଶାବାସୀ ଦୁର୍ବଳ, ହରିଣ ସଦୃଶ। କେନ୍ଦ୍ର ସରକାର ସେମାନଙ୍କୁ ଶିକାର କରିବ, ଶୋଷଣ କରିବ। ହରିଣ ସବୁବେଳେ ଶାକାହାରୀ ହେଇ ଆସିଛି। ହରିଣ ସବୁବେଳେ କ୍ଷିପ୍ର ଗତିରେ ଗତି କରିଛି। ହରିଣ ସବୁବେଳେ ଶାନ୍ତି ଆଉ ମୈତ୍ରୀ ଭାବର କଥା କୋଉଠି କହିଛି। ଶାନ୍ତି, ଏଇଟା ମୈତ୍ରୀ ଏ ଭାବ? କିନ୍ତୁ ସରକାର କେବେ ବୁଝିପାରୁନଥିଲା। କିନ୍ତୁ ଏଇଠି ଗୋଟିଏ ଗୋଟିଏ ବାଲ୍ମୀକି ବାଲ୍ମୀକି ବାବୁ, ବାଲ୍ମୀକି ବାବୁ, ଟିକେ ଟିକେ, ମୁଁ ଟିକେ ଅଟକେଇବାକୁ ଚାହିଁବି। ମୁଁ ଟିକେ ଅଟକେ ମୁଁ ଅଟକେଇବାକୁ ଚାହିଁବି, ଟିକେ ଅଟକେଇବାକୁ। ଅଭୟ ବାବୁ, ଅଭୟ ବାବୁ, ମୁଁ ଟିକେ ଅଟକେ ଟିକେ ଟିକେ ଟିକେ। ବାଲ୍ମୀକି ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ଆପଣ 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 ଚଢ଼ିକି କଥା ହୁଅନ୍ତୁନି। ଯେତିକି ଆବଶ୍ୟକ ସେତିକି କୁହନ୍ତୁ, ଅଧିକ କିଛି କୁହନ୍ତୁନି। ହରିଣଟା ଗୋଟେ ଦୁର୍ବଳତାର ମଧ୍ୟ ପ୍ରତୀକ ହେଇପାରେ। ବାଘ ଯୁଗେ ଯୁଗେ ଶିକାର କରେ ହରିଣକୁ। ତା ବୋଲି କ'ଣ ଓଡ଼ିଶାକୁ କେନ୍ଦ୍ର ସରକାରରେ ଯେଉଁ ସରକାର ଅଛନ୍ତି, ଏ ଖଣି ଲୁଟିବା ପାଇଁ ଶିକାରର ଏଇ ଯେଉଁ ଷଡ଼ଯନ୍ତ୍ର ନୁହେଁ ତ? ଆପଣ କ'ଣ କହିବେ ଏ ବିଷୟରେ? ଦେଖନ୍ତୁ, ଯୋଉ ଉଦ୍ୟୋଗଟା ଆସୁଛି, ଉଦ୍ୟୋଗର ପ୍ରତିଷ୍ଠା ହେଲା ମେନ୍ ମୋଟିଭ। ମୂଳ କଥା ଆମ ଲୋକ କାମ ପାଇବେ। ଟିକେ ଅଭୟ ବାବୁ, ଟିକେ ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ନାଇଁ ନାଇଁ, ଟିକେ ଆସିବି, ଆପଣଙ୍କ ପାଖକୁ ଆସିବି। ଓଡ଼ିଶାର ଲୋକ କାମ ପାଇବେ। ଆମେ ଗୋଟେ ଉଦ୍ୟୋଗ ସୃଷ୍ଟି କରିବା, ବହୁତ ପରିମାଣରେ କାମ ସୃଷ୍ଟି କରିବା, ରୋଜଗାରକ୍ଷମ କରିବା ଆମ ଓଡ଼ିଆ ଲୋକଙ୍କୁ। ଆମ ଲୋକ ରୋଜଗାରକ୍ଷମ ହେବେ, ଆମ ଲୋକ ନିଜ ଭୂଇଁରେ ରହିକି କାମ କେତେ କରିବେ। ଲୋକ ଅଛନ୍ତି ତମର ଆମ ଲୋକ ନିଜ ଭୂଇଁରେ ରହିକି କାମ ଟିକେ କରିବେ। ଆଚ୍ଛା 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 ବାଲ୍ମୀକି ବାବୁ, ଟିକେ। ଆଚ୍ଛା ଅଭୟ ବାବୁ, ମୋତେ ଏଇଠି ଗୋଟେ ସ୍ପଷ୍ଟ କଥା ଜଣେଇବେ। ଯଦି ଓଡ଼ିଶାର ବିକାଶ ଏ ଖଣି ଖାଦାନ ଖୋଳାରେ ହେବ ବୋଲି ଆମର ଯେଉଁ ବିଶ୍ୱାସ ରହିଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ଏ ଯେଉଁ ଅନୁଗୁଳରେ ଏବେ ବର୍ତ୍ତମାନ ଯେଉଁ ଜଙ୍ଗଲ ସଫା କଟା ଚାଲିଛି, କଟା ଚାଲିଛି। ପୂଜା ପଦ୍ଧତି ନୀତିରୀତି ଚାଲିଛି, ସେ ଦ୍ୱାରା କ'ଣ କିଛି କ୍ଷତି ହେଉନି ଓଡ଼ିଶାର? ଅସଂଖ୍ୟ କ୍ଷତି। ଓଡ଼ିଶାର ତାତି ଆଉ ସହ୍ୟ ହେଇପାରୁନି। ଆପଣ ଦେଖନ୍ତୁ, ମାଘ ମାସରେ ସବୁଠୁ ମାନେ ଟେମ୍ପରେଚର ହାଇରେ ରହିଲାଣି। ମାନେ କହିବାର କଥା ନାହିଁ। ମାନେ ଆସିଲା ମାନେ ହିଁ ସବୁ ଲୁଟି ଦେଲେ। ଗନ୍ଧମାର୍ଦ୍ଦନ ଆଜ୍ଞା, ପୁରା ଜଙ୍ଗଲ ଭର୍ତ୍ତି। ଖଣି ଖଣି ପାଇଁ ମାଫିଆର ଆଧାର ଦିଆଯାଏ। ଦୁର୍ନୀତି ଟିକେ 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 ଟିକେ, ଆପଣ ବାଲ୍ମୀକି ବାଲ୍ମୀକି ବାବା, ମୁଁ ଆପଣଙ୍କ ପାଖକୁ ଆସିବି। କେଉଁ ସରକାର ଉପରେ ଲାଗିଛି? ଏଇ ଅସୁବିଧା। ଗଣମାଧ୍ୟମ ଆସିବି ଆସିବି ଆସିବି। ଏଇ କୁହନ୍ତୁ। ଅସୁବିଧା। କୁହନ୍ତୁ। ଆଜ୍ଞା ଦେଖନ୍ତୁ, ଖଣି ଦୁର୍ନୀତି ମାମଲା ସବୁବେଳେ କେନ୍ଦ୍ର ସରକାର କରି ଆସିଛି। 2014 ମସିହା ମନମୋହନ ସିଂହର ସରକାର ଯାଉଛି, ସେ ସମୟରେ ଶାହା କମିଶନ ଆସିଲେ, ଓଡ଼ିଶାକୁ ତଦାରଖ କରିଗଲେ। ଓଡ଼ିଶା ପାଇବ 393 ଶହ କୋଟି ଟଙ୍କା ରୟାଲିଟି, ରୟାଲିଟି ଯୋଉଟାକି କେନ୍ଦ୍ର ସରକାର ଖାଇ ଦେଇଛନ୍ତି। ଆଚ୍ଛା, 14 ମସିହାରୁ ଆସି 24, 25, 11 ବର୍ଷ ହେଲାଣି, ଏମାନେ ସେ କଥା ଉଠାଉନାହାନ୍ତି। ଖାଇକି ଲୁଟ୍ କରୁଛନ୍ତି। ଆଉ ଗୋଟେ କଥା, ଖଣି ଜଙ୍ଗଲ ନଷ୍ଟ କରୁଛନ୍ତି। କ'ଣ ପାଇଁ ହରିଣର ପ୍ରତୀକ ରହିଛି ଜାଣିଛନ୍ତି? ୟା ଭିତରେ ଗୋଟେ ଷଡ଼ଯନ୍ତ୍ର। କାରଣ ଜଙ୍ଗଲ ନଷ୍ଟ ହେଉଛି, ହରିଣ ସଫା ହେଇଯାଉଛନ୍ତି। ଭବିଷ୍ୟତର ପିଲାମାନେ ହରିଣ ଜୀବନ୍ତ ଦେଖିତେ ପାଇବେନି, ଏଇ ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁକରି ହରିଣ ଚିତ୍ରକୁ ଆଜି ସ୍ଥାପତ୍ୟ ଦିଆଯାଉଛି, ମାନେ କଳା କରିକି, ମାନେ ଓଡ଼ିଆ ଅସ୍ମିତା କରିକି ଥୋଇ ଦିଆଯାଉଛି। ପିଲାମାନେ ଭବିଷ୍ୟତରେ ଦେଖିବେ ଆଉ ତା ବୋଲି କ'ଣ ଆମର ଓଡ଼ିଆ ଓଡ଼ିଆ ଅସ୍ମିତା ନଥିଲା ଆଗରୁ? କଥା ତ ସେଇ କଥା। ଆମ ସରକାର 20 ବର୍ଷ ଆଜ୍ଞା ପଳଉଛନ୍ତି କୁଆଡେ? ଆପଣ କୁହନ୍ତୁ, ଆସୁ ଆମ ଆସନ୍ତୁ। ସରକାର ଆଜ୍ଞା 20 ବର୍ଷ ପୂର୍ବରୁ ଥିଲା, 24 ବର୍ଷ ପୂର୍ବରୁ ଥିଲା ଓଡ଼ିଆ ଅସ୍ମିତା। ଏଇ ବିଲେଇ ଚିହ୍ନଟା ଆଜ୍ଞା କେତେ ବର୍ଷ, 150 ବର୍ଷ ତଳର ଚିତ୍ର, ସେତେବେଳେ କ'ଣ ନଥିଲା? ସେଇ ବିଲେଇ ଚିହ୍ନ ଚିତ୍ର ବଳରେ, ଏଇ ଓଡ଼ିଆ ଅସ୍ମିତା ବଳରେ ସେତେବେଳେ ଥିଲା ବୋଲି ସେତେବେଳେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା ସର୍ବଭାରତୀୟ ସ୍ତରରେ ପ୍ରଥମ। ଆଚ୍ଛା ଅଭୟ ବାବୁ, ମୁଁ ମୋର ଗୋଟେ ବ୍ୟକ୍ତିଗତ ଏଇଠି ମତ, ମାନେ ମୁଁ ଯାହା ଅନୁଭବ କରୁ କହୁଛି, ଯଦି ବିଲେଇ ଚିତ୍ରକୁ ଆମେ ହଟେଇ ଦେଲେ ଆମେ କ'ଣ ଏଇଠି ଓଡ଼ିଆ ଅସ୍ମିତାକୁ ମାରି ଦେଉନା କି? ନିଶ୍ଚିତ ଭାବରେ 100% ଭାବରେ ଅସ୍ମିତାଟାକୁ ମାରିଦେବେ। କାରଣ ଏଟା ତ କୌଣସି ସରକାରୀଙ୍କ ଆଭିମୁଖ୍ୟ ନୁହେଁ କି ସରକାରୀଙ୍କ ଚିହ୍ନ ନୁହେଁ, ତାକୁ ହଟେଇବାର କ'ଣ ଆବଶ୍ୟକତା ଥିଲା? ତମେ ରଙ୍ଗ ବଦଳା ସରକାର, ସବୁ ବଦଳାଇଦେଲ, ଶେଷରେ ଓଡ଼ିଆ ଅସ୍ମିତାରେ ଇଏ ଚିତ୍ରଟାକୁ ହଟେଇକି କ'ଣ ପାଉଛ? 150 ବର୍ଷ ତଳର ଚିତ୍ର, ଇଏ ଓଡ଼ିଆ ଅସ୍ମିତାର ପରିଚୟ। ତମେ ଆଜି ହଟେଇ ଦେଇକି ହରିଣ ଚିହ୍ନଟାକୁ ରଖିଦେଇ କ'ଣ ଲାଭ ପାଉଛ? କ'ଣଟା ମିଳୁଛି କୁହନ୍ତୁ? ଏଥିରେ ଟୋଟାଲ ଅସ୍ମିତାର ଦିନ ଦ୍ୱି ପରେ ହତ୍ୟା କରାଯାଇଛି। ଦିନ ଦ୍ୱି ପରେ ବିଚ୍ ରାସ୍ତାରେ ହତ୍ୟା କରାଯାଇଛି, ଓଡ଼ିଆ ଅସ୍ମିତାକୁ ଛିନଭିନ କରି ଦିଆଯାଇଛି। ଅସ୍ମିତା ମତେ କୁହ, କେତେବେଳେ ଅସ୍ମିତା ଜଣେ ଓଡ଼ିଆ କେତେବେଳେ ଅନୁଭବ ବାସ୍, କରିପାରିବ ଯେ ଏଇ କ୍ୱେଶ୍ଚନଟା ମୁଁ ଅପେକ୍ଷା କରୁଛି। ଅସ୍ମିତା। ଓଡ଼ିଆ ଅସ୍ମିତାର ଉତ୍ତର ଦିଅନ୍ତୁ। ଯଦି ପ୍ରକୃତରେ ଅସ୍ମିତାର ବଞ୍ଚେଇବାର ଅଛି, ନିଜେ ତ ଓଡ଼ିଆ କହିପାରୁନାହାନ୍ତି, ଲେଖିପାରୁନାହାନ୍ତି, ନିଜର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଏଟା କିଛି ଆସୁନାହିଁ, ପାନିଆ କୁଣ୍ଡିଆ ଛଡ଼ା କିଛି ଜାଣିନାହାନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଯଦି ଅସ୍ମିତା ବଞ୍ଚେଇବାକୁ ଚାହୁଁଛ ତାହେଲେ ପ୍ରତି ଗାଁ ଗାଁରେ ସେତିକି ଜାଗରଣ କରାଅ। ଅଶିକ୍ଷିତ ବୃଦ୍ଧ ଲୋକଟିଏ ବି ହଉ ପଛେ କି ଅଶିକ୍ଷିତ ଶିଶୁଟିଏ ହଉ ପଛେ, କିଛି ପାଠ ଟିପ ଚିହ୍ନ ଦଉଥିବା ମା ମାଉସୀ ହେଲେ ବି ସୁଦ୍ଧା ସିଏ ଯଦି 5 ଜଣ ଓଡ଼ିଆ ସାହିତ୍ୟିକଙ୍କ ନାଁ କହିଦେଇ ପାରୁଥିବେ, ଫକୀରମୋହନ ହୁଅନ୍ତୁ, ଗଙ୍ଗାଧର ହୁଅନ୍ତୁ, ରାଧାନାଥ ହୁଅନ୍ତୁ, ଏମାନଙ୍କ ନାଁ କହିପାରୁଥିବେ କି 5 ଜଣ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିପାରୁଥିବେ, ସେଇଠି ହେଉଛି ଓଡ଼ିଆ ଅସ୍ମିତା। ଅସ୍ମିତା ଦେଖେଇବେ ଇଏ ଆମକୁ। ଅସ୍ମିତା କରିବାର ଅଛି ସେଇଠି ଶିଖାଅ। ହେଲା ଚାଲିଛି ମୋର। କଣ ହେଲା ତମେ 9 ମାସର ସରକାର? ଶିଶୁ ତ ନାହୁଁ, ପେଟେଇକି ଆଣ୍ଠେଇଲଣି, ହେଁ? ଆଣ୍ଠେଇକି ଦୌଡ଼ିଲଣି, କାନ୍ଥ ଧରିକି ଗୁରୁଣ୍ଡିକି ଚାଲିଲଣି, ତମେ ଶିଶୁ ସରକାର ହେଇକି ଅଛ। ଆଉ ବର୍ଷେ ପୂରିବ ରାତି ପାହିଲେ ତମେ କଣ କରିଛ? ହୁଡିଂ ସବୁ ଲେଖା ହେଇଛି ଇଂରାଜୀରେ, ହିନ୍ଦୀରେ, ଓଡ଼ିଆ କାହିଁ ଆଜ୍ଞା? ବିଶ୍ୱାସ କରନ୍ତୁନି, କରିପାରିବେନି ଆପଣ। ମୁଁ ଯାଇଥିଲି ଗୁଣ୍ଟୁର, ବିଶ୍ୱାସ କରିବେନି, ସେଠି ସବୁ ଏଡେ ଏଡେ ବଡ ଅକ୍ଷରରେ ହୁଡିଂ ସବୁ ଲେଖା ଯାଇଛି ତେଲୁଗୁର, ହିନ୍ଦୀର ପ୍ରଶ୍ନ ନାହିଁ। ଇଂଲିଶ ଏଡିକି ଏଡିକି ଅକ୍ଷର ଆଗେ, ଏଡିକି ଏଡିକି ଅକ୍ଷର ଲେଖା ହେଇଛି, କିନ୍ତୁ ଏଡେ ଏଡେ ବଡ ଅକ୍ଷରରେ ଲେଖା ଯାଇଛି, ବିଶ୍ୱାସ କରିପାରିବେନି, ତେଲୁଗୁରେ ତାଙ୍କର ଏଡିକି ଏଡିକି ଅକ୍ଷର ଓଡ଼ିଆ। ଆପଣ କ'ଣ ଚାହାନ୍ତି, ଆପଣ କ'ଣ ଭାବୁଛନ୍ତି, ଓଡ଼ିଆ ଅସ୍ମିତା ଜଣେ ସାଧାରଣ ଲୋକ କେମିତି ଅନୁଭବ କରିବ ନାହିଁ ଓଡ଼ିଶାର ଓଡ଼ିଆର ଅସ୍ମିତା ଏବେ ବି ଅକ୍ଷୁଣ୍ଣ ରହିଛି? କଣ ଜାଣିବେ ଆଜ୍ଞା? ବର୍ଣ୍ଣବୋଧର ଚିତ୍ର ବଦଳେଇ ଦେଇକି ଭାବୁଛନ୍ତି ଅସ୍ମିତା ବଦଳିଗଲା ବୋଲି। କୁହନ୍ତୁ କୁହନ୍ତୁ। ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲେ ଆମେ କ'ଣ ବୁଝୁଛୁ? ଓଡ଼ିଆ ମାନଙ୍କର ଆତ୍ମସମ୍ମାନ, କଣ ବୁଝୁଛ କୁହ ଓଡ଼ିଶାର ତମେ? ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ସାହିତ୍ୟ, କଳା, ସ୍ଥାପତ୍ୟକୁ ଆମେ କିଭଳି ଭାବରେ ବଜାୟ ରଖିବା, ତା ପ୍ରତି ଆମେ ସମର୍ପିତ ଭାବ ରଖିବା। ସେଇଥିପାଇଁ ହିଁ ଓଡ଼ିଶାର ସମସ୍ତ ଲୋକଙ୍କୁ ଏ ବିଷୟରେ ସଚେତନ କରିବାକୁ ପଡ଼ିବ, ସମସ୍ତଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ତତ୍ ସହିତ ଓଡ଼ିଶାର ଯୋଉ- ମୁଖ୍ୟ ଶାସନ ଏ, ସଚିବ ରହୁନାହାନ୍ତି, କହୁଛନ୍ତି ରହୁନାହାନ୍ତି କ'ଣ ପାଇଁ ସେ କହିଲା ବେଳକୁ ମୁଁ ପାଟି ଫିଟଉଛି କି? ହଁ, କୁହନ୍ତୁ, କୁହନ୍ତୁ। ତାପରେ ସେଇଥିପାଇଁ ହିଁ ଆମେ କ'ଣ କରୁଛୁ ନା, ଓଡ଼ିଶାର ଯେଉଁ ବୁଦ୍ଧିଜୀବୀମାନେ ବାହାରେ ଇଂଲଣ୍ଡ, ଆମେରିକା, ଅନ୍ୟାନ୍ୟ ବିଭିନ୍ନ ଦେଶରେ ରହିକି ସେମାନେ ତାଙ୍କର କାର୍ଯ୍ୟ ଦକ୍ଷତା ବଳରେ ସେମାନେ ଯେଉଁ ସେବା ଯୋଗାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଓଡ଼ିଶାକୁ ଡାକୁଛୁ, କି ସେବା? ସେମାନଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରୁଛୁ କଣ ସେବା? ଏବଂ ତାଙ୍କ ଭିତରେ ମଧ୍ୟ ଓଡ଼ିଆ ପ୍ରୀତି, ଓଡ଼ିଆ ଭାବକୁ ଜାଗ୍ରତ କରିକି ଆମ ଓଡ଼ିଆ ଜାତି, ସଂସ୍କୃତି, ପରମ୍ପରା, ସାହିତ୍ୟକୁ ପ୍ରଚାର ପ୍ରସାର କିଭଳି ଭାବରେ ହେଇପାରିବ ସେ ଦିଗ ପ୍ରତି ଏକ ଚେଷ୍ଟା ହେଉଛି ଓଡ଼ିଆ ଅସ୍ମିତାର ମୂଳ ଲକ୍ଷ୍ୟ। ସେ ଚେଷ୍ଟାଟା କ'ଣ ଆଗରୁ ନଥିଲା ଏବେ ନଥିଲା। ବର୍ତ୍ତମାନ ସାର୍? ପୂର୍ବ ସରକାରକୁ ଆପଣ ଦେଖନ୍ତୁ, କଣ? ଆପଣ ଇତିହାସ ଦେଖନ୍ତୁ। କଣ କହିଲେ? ଏଇଠି ଏଇଠି ନଥିଲା। ଏଇଠି ଏଇଠି ଟିକେ ପ୍ରଚେଷ୍ଟା ଟିକେ ଟିକେ ନଥିଲା। ଅଭୟ ବାବୁ ଟିକେ ଗୋଟେ ପ୍ରଚେଷ୍ଟା ନଥିଲା। ବର୍ତ୍ତମାନ ଗୋଟେ ଭିଡ଼ିଓ ଆସୁଛି, ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ବିବାହ ବାର୍ଷିକୀ ଉତ୍ସବରେ କେକ୍ କାଟୁଛନ୍ତି। ସେ କେକ୍ ବଦଳରେ ଆମେ କ'ଣ ଛେନାପୋଡ଼, ପୋଡ଼ ପିଠା କାଟି ପାରିବାନି? ଦେଖନ୍ତୁ ତାହେଲେ କେକ୍ ଆଜ୍ଞା, କାହିଁ କଟାଗଲା? ଦେଖନ୍ତୁ। ସେଇଟା କ'ଣ ଓଡ଼ିଆ ଅସ୍ମିତା ଦେଖନ୍ତୁ କ୍ଷୁଣ୍ଣ ଆଜ୍ଞା, ହେଲାନି? ସଂସ୍କୃତି ସବୁବେଳେ ମିଶିଯାଏ। ଯୁଗେ ଯୁଗେ ସଂସ୍କୃତି ପରିବର୍ତ୍ତନଶୀଳ, ସଂସ୍କୃତି ପରିବର୍ତ୍ତନ ହେଉଛି। ଆମେ ନୂଆ ସଂସ୍କୃତିକୁ ଆଡପ୍ଟ କରୁଛୁ, ଆମ ସଂସ୍କୃତିକୁ ତାହେଲେ ଅସ୍ମିତା ପ୍ରତି ତାହେଲେ କଥା ଉଠୁଛି ଅସ୍ମିତା କାହିଁ? ଆଡପ୍ଟ କରୁଛନ୍ତି। ଅସ୍ମିତା କାହିଁକି ଅସ୍ମିତା। ଆସୁଛି? ଆମ ସଂସ୍କୃତିକୁ ଆମେ କେତେ ଧରି ରଖିପାରିବା, ହେଲା, ଆମ ସଂସ୍କୃତିର ଆମେ କେତେ ପ୍ରଚାର ପ୍ରସାର ଓଡ଼ିଶାର କରିପାରିବା, ପ୍ରଥମ ବା ଆମ ଦ୍ୱିତୀୟ ନାଗରିକ ସଂସ୍କୃତିକୁ ଭାବରେ ଆମେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କେମିତି କେକ୍ ବିଶ୍ୱ କାଟୁଛନ୍ତି? ଦରବାରରେ ପହଞ୍ଚାଇ ପାରିବା, କାହିଁ ଏଇଟା ହେଲା ବିଶ୍ୱ ଦରବାର ସେଇଟା- କ'ଣ ଆଗରୁ ନଥିଲା? ଏଇଟା ସାର୍ ସାର୍ ଟିକେ ଶୁଣନ୍ତୁ, ଏଇଟା ଆମ ସରକାର କରିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିକି। କାହିଁ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ନେଦରଲ୍ୟାଣ୍ଡ କୋଉଠୁ କୋଉଠୁ ନ ଆସିଲେ ବିଶ୍ୱ ସେମାନେ? ଓଡ଼ିଶା ଇଣ୍ଡୋନେସିଆରୁ ଦିବସ- ଆସିଲେ। ସେଟା ଓଡ଼ିଆ ଭାଷା ସମ୍ମିଳନୀ ହେଇଛି, ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଆମେ ଏଠି କରେଇଛୁ। ଏଇ ହଉଛି ଓଡ଼ିଆ ଅସ୍ମିତା, ବିଶ୍ୱ ଆମେ ଓଡ଼ିଶାକୁ ଓଡ଼ିଆ ପରିଚୟ ଦିବସ କରୁଛୁ। କେବେ କଣ ହେଇଥିଲା? କଲେ ଇଏ? କେନ୍ଦ୍ର ବିଶ୍ୱ ସରକାର ଓଡ଼ିଆ ଯୋଜନା, ଦିବସ କେବେ ଓଡ଼ିଆ ଲୋକ ହେଇଥିଲା? ପଇସା ଦବ ଏଠି, ଓଡ଼ିଆ ଲୋକ ରାସ୍ତାରୁ ଇଲେକ୍ସନ ଟାଇମରେ ଉଠିଯିବ, ବିଶ୍ୱ ଓଡ଼ିଆ ଓଡ଼ିଆ ଦିବସ ମନେ ଲୋକ ପଡିଥିଲା। ଦୋକାନ ପୂର୍ବ କରିକି, ଚା ସରକାର ଦୋକାନ ବିଶ୍ୱ କରିକି, ଓଡ଼ିଆ ପରିବା ଦିବସ। ଦୋକାନ କରି, ଉଠା ବେପାର କରିକି ବିଶ୍ୱ ଚଳୁଥିଲା। ଓଡ଼ିଆ ଦିବସ ଏମାନେ ତାକୁ ପୂର୍ବ ଉଠେଇ ଦେଲେ, ଗୁରୁ ଗାଈ ଭଳିଆ ଉଠେଇ ଇଲେକ୍ସନ ଫିଙ୍ଗିଦେଲେ ସମୟରେ ରାସ୍ତା ମନେ କଡ଼କୁ। ପଡୁଛି। ବ୍ୟାନର ମାରିଦେଲେ, ଦେଖିପାରିବେନି ଓଡ଼ିଶାର ନର୍ଦ୍ଦମା। ଆଚ୍ଛା ଆଚ୍ଛା, ମୁଁ ଆଉ ଗୋଟିଏ ଏଇଠି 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 ଆଉ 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 ଗୋଟିଏ ଆଉ ଓଡ଼ିଆ ଗୋଟିଏ ବିଶ୍ୱ ଓଡ଼ିଆ ଦିବସ କେତେବେଳେ ମନେ ପଡୁଛି ନା ଇଲେକ୍ସନ ଟାଇମରେ ମନେ ପଡୁଛି। ଆଚ୍ଛା, ଆଉ ଗୋଟିଏ ଇଲେକ୍ସନ ଆଉ ଗୋଟିଏ ଟାଇମରେ ପଇସା ଆଉ ଗୋଟିଏ ଫିଙ୍ଗି ମନରେ ଦେଲେ। ପ୍ରଶ୍ନ ଉଙ୍କି ମାରୁଛି ପ୍ରାୟ ଓଡ଼ିଶାବାସୀଙ୍କର। ଜଗନ୍ନାଥ ମନ୍ଦିର ଯୋଉ ପରିକ୍ରମା ହେଲା, ତାର ଯୋଉ ଚତୁଃପାର୍ଶ୍ୱ ଯୋଉ ମଠ ମନ୍ଦିର, ତାର ତ ପୁନଃ ସଂରକ୍ଷଣ ଅବ୍ୟବସ୍ଥା ହେଇପାରିଥାନ୍ତା, ଭଙ୍ଗାଗଲା କାହିଁକି? ଭଙ୍ଗାଗଲା କ'ଣ ପାଇଁ? ସେଟାକୁ ନୂତନ ଭାବେ ନିର୍ମାଣ କରିବାର ଏକ ଚେଷ୍ଟା। ସେଗୁଡ଼ାକ ପୁରୁଣା ହେଇଯାଇଥିଲା। ସେଗୁଡ଼ାକୁ ଦେଖନ୍ତୁ, ଆଜି ଭଙ୍ଗା ନ ଗଲା, ଠିକ୍ ଅଛି, ଆପଣଙ୍କ ମତ ଅନୁସାରେ ବା ଅନ୍ୟାନ୍ୟ ବିରୋଧୀମାନଙ୍କ ମତ ଅନୁସାରେ ଭଙ୍ଗା ନ ଗଲା, ତାପରେ କ'ଣ କଲୁ ଆମେ? ଟିକେ ରିପେୟାର କରିଦେଲୁ, ଲୋକଙ୍କୁ ଆଣିକି ରଖିଲୁ। କାଲି କ'ଣ ଗୋଟେ ପଥର ଖସିଯାଏ, ତାପରେ ପୁଣି ସରକାରଙ୍କୁ ଆପଣମାନେ ଦାୟୀ କରିବେ ନାହିଁ ତ? ଯାହା ବି କୋଉଟା କରାଯାଉଛି ପଥର? ଜନହିତ ପାଇଁ ଇଏ କି କରାଯାଉଛି। କଥା, ମନ୍ଦିର କେତେ ସମସ୍ତଙ୍କ ବଡ, କୋଉ ମଙ୍ଗଳ ଜାଗାରେ ପାଇଁ। ରହିଲା, ଯଦି ପଥର ଖସିବ ଯାଇକି ପଡିବ ନା ଏଇ ମଠ ମନ୍ଦିର ଉପରେ? ମଠ ମନ୍ଦିର କଣ ପାଇଁ ହେଇଥିଲା? ଜଗନ୍ନାଥଙ୍କର ସମସ୍ତ ସେବା ଯୋଗାଇବା ପାଇଁ ମଠ ମନ୍ଦିର କରାହେଇଥିଲା। ରାଜା କଣ ମୂର୍ଖ ଥିଲେ ସେତେବେଳେ ତିଆରି କରିଥିଲେ? ଗଜପତି ମହାରାଜ। ତମେ ଆସିଲ ପଣ୍ଡିତ ଦଳ, ଧଇଲ, ଭାଙ୍ଗିଦେଲ ରତ୍ନ ଭଣ୍ଡାରକୁ। କାଇଁ ଚାବି ପାଇଲ? କୋଉଠି କିଏ ନେଇଯାଇଥିଲା ପା? ଆଣିଲନି ଚାବି ଚାବି? ଆପଣଙ୍କ ସରକାର ଚାବି ଦେଇଛି। ଆଣିଲନି? ଚାବି ଆପଣଙ୍କ ଦେଖନ୍ତୁ, ସରକାର ଦେଇଛି। ଚାବି ଯଦି ଯାଇକି ଦେଇଛି। ତାମିଲନାଡୁରେ ଅଛି। ଅଛି? ଚାବି ଯାଇକି ତାମିଲନାଡୁରେ ଅଛି। ଆଣିଲନି କାହିଁକି? ତାମିଲନାଡୁରେ ନଅ ମାସ ଚାବି ଅଛି। ହେଇଗଲାଣି ଆଜ୍ଞା, ପୂର୍ବ ରାଜ୍ୟ ସରକାର ସରକାର ଓଡ଼ିଶା ସରକାର ନଥିଲା। ଆମେ ତ ପୂର୍ବ ଆମେ ସରକାର ଜାଣିଥିଲୁ ତାମିଲ ଚାବି ସରକାର ନଷ୍ଟ ଥିଲା। ହେଇଯାଇଛି, କଟା ହେଇଥାନ୍ତା। ହାଇକୋର୍ଟ ଅର୍ଡର କରିସାରିଥିଲା, ରଥଯାତ୍ରା 2024ରେ କଟା ହବ। ତମେ ନୂଆ ମୁଁ ରଥ ମୁଁ ପୁଣି ପୁଣି ଫେରିବି ସେ ପ୍ରସଙ୍ଗ। ନାଇଁ, ଆଉ ଗୋଟିଏ ଆଉ ନାଇଁ, ଗୋଟିଏ ରଜ ଟିକେ ଅଭୟ ବାବୁ କାଟିଦେଲ। ଟିକେ ଟିକେ ଆଉ ଗୋଟିଏ ଏଇଠି ଗୋଟେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଓଡ଼ିଶାର ଜଣେ ବରିଷ୍ଠ ନେତା ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ କ'ଣ ଅବଦାନ ସୁଦ୍ଧା ଅଛି, ଛି, ଛି, ସେ ବିଷୟରେ ଛି, କ'ଣ ଛି, କହିବେ? ଛି, ଛି। ଆପଣ କ'ଣ କହିବେ? ତାଙ୍କୁ ପଚାର- ଆପଣ ତ ସମର୍ଥନ କରନ୍ତି ବହୁତ। ଦେଖନ୍ତୁ, ସେ ବିଷୟରେ ମୁଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ହିଁ ମାନେ ସେ ସେ କଥା ବୁଝିବେ ବା ଅଧିକ ଛାଡ଼ ହୋ, ଏକ୍ସପ୍ଲାନେସନ କି ଦବ- ଦେଇପାରିବେ। ମୁଁ ଖାଲି ଏତିକି କହିବି ଯେ ଏଇଟା କେବଳ ଓଡ଼ିଶାର କଥା ନୁହଁ। ଯେତେବେଳେ ଜଣେ କେନ୍ଦ୍ର ଛାଡ଼ ମନ୍ତ୍ରୀ ହୋ। ହେଉଛି, ସମଗ୍ର ଭାରତବର୍ଷକୁ ଧରିକି ତାଙ୍କୁ ଆଗକୁ ଚାଲିବାର ଥାଏ, ଆଗକୁ ବଢିବାର ଥାଏ। ତ ସମଗ୍ର ଦେଶର କଥା ବୁଝୁଛନ୍ତି, ସମଗ୍ର ଦେଶ। ଆଚ୍ଛା, ମୁଁ ଅଭୟ ବାବୁ ଟିକେ ଆପଣଙ୍କ ପାଖକୁ ଆସିବି। ଆପଣ ସେଇଟା ଯେଉଁ ଆମର ବାଲ୍ମୀକି ବାବୁ କହିଲେ ଯେ ଦେଶକୁ ନେଇକି ଚାଲିବେ। ଆଚ୍ଛା, ଓଡ଼ିଶାରେ ଗୋଟିଏ ମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛନ୍ତି, ଆପଣ ସମସ୍ତେ ଅବଗତ ଅଛନ୍ତି। ଧର୍ମେନ୍ଦ୍ର ବାବୁଙ୍କ କିନ୍ତୁ ଓଡ଼ିଶାର ଆଉ କିଛି କିଛି ମୁଖ୍ୟ ଯୋଉଟା କୁହାଯାଉଛି ୟୁନିଭର୍ସିଟି, ଯୋଉ ବିଶ୍ୱବିଦ୍ୟାଳୟ କହୁଛି, ସେମାନଙ୍କୁ ମଧ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ ବୋଲି କୁହାଯାଉଛି। ହଁ, ଏ କଥା ଉଠୁଛି। କିନ୍ତୁ ଏଠି ତ ତେଲିଆ ମୁଣ୍ଡରେ ତେଲ ଆସିବା ପ୍ରସଙ୍ଗ ଆସୁଛି। ଓଡ଼ିଶାର ଲାଭ କ'ଣ, ଏ ବିଷୟରେ କ'ଣ କହିବେ? ଏଇଠି ତ ଅସ୍ମିତା ମରିଗଲାଣି। ତମେ ଓଡ଼ିଶାର ଗୋଟିଏ ବୋଲି କେନ୍ଦ୍ର ବିଶ୍ୱବିଦ୍ୟାଳୟ କଲ, ତାର ଫ୍ୟାକଲ୍ଟି ନାହିଁ, ରିସର୍ଚ୍ଚ ପାଇଁ କିଛି ନାହିଁ, ତାର କନଷ୍ଟ୍ରକ୍ସନ ନାହିଁ, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ନାହିଁ। କିନ୍ତୁ ଯୋଉ ଗୁଡାକ ହେଇସାରିଛି, ପୂର୍ବ ସରକାର ଯୋଉଟାକୁ ନିର୍ମାଣ କରିସାରିଛନ୍ତି, ତମେ ଖାଲି କହୁଛ ଆମେ ମାନ୍ୟତା ଦମୁ। ଏ ମାନ୍ୟତା କ'ଣ ବାବାଜୀ କା ଠୋଲୁ? କେବଳ ତାଙ୍କର ଗୋଟେ ସୁନ୍ଦର ଡାଇଲଗ ଅଛି ପ୍ରଧାନ ବାବୁଙ୍କର, କ'ଣ, ଛାଡ଼ ହୋ, ସବୁ ଛାଡ଼ିଦବୁ। ଆଉ ତମେ ତାହେଲେ ଆସିଛ କ'ଣ ପାଇଁ? 10 ବର୍ଷ ହେଲାଣି ତମେ କେନ୍ଦ୍ର ସରକାରରେ ଅଛ। ପେଟ୍ରୋଲ ଟାଇମରେ ଆସିଲ ନା, ସିଏ ସବୁ ଜିଏସଟି ବଢିଯିବ, ଆମର ମୁଦ୍ରା ବଢି ଯାଉଛି, ଡଲାର ବଢି ଯାଉଛି, ସେ ତେଲ ମୁଁ ଗାଡ଼ି ଚଢୁନି, ଇଏ କହିବ। ତମରି ମନ୍ତ୍ରୀ କହିବେ ପିଆଜ ରସୁଣ ଦର ବଢିଗଲେ, କହିବେ କ'ଣ ନା ହଉଛି ଆମେ ଖାଉନାହୁଁ। ସେମିତି ତେଲ ରେଟ୍ ବଢିଗଲେ ଆମେ ଗାଡ଼ି ଚଢୁନାହୁଁ। ଆଜି ପୁଣି ସେଇ କଥା, ଶିକ୍ଷା କଥା ପଡ଼ିଲା, ଆମେ ପାଠ ପଢୁନୁ, ଆମ ଛୁଆ ପଢୁନାହାନ୍ତି। ତାଙ୍କ ଛୁଆ ପଚାରନ୍ତୁ, ତାଙ୍କ ଛୁଆ ସବୁ କୋଉଠି ଫରେନ୍ ଇନଷ୍ଟିଚ୍ୟୁଟ୍ରେ ପଢୁଛନ୍ତି। ଓଡ଼ିଶାର ମାନ୍ୟତା ନାହିଁ ନାହିଁ ଯଦି କହିଲେ, ସେ କହିଲେ ଦେଶର ମାନ୍ୟତା କଥା। ଦେଶର କେତେଟା ବିଶ୍ୱବିଦ୍ୟାଳୟ ଅଛି ଯୋଉଟା କି ସର୍ବ ବିଶ୍ୱ ସ୍ତରରେ 200 ରାଙ୍କ ଭିତରେ ଆସନ୍ତି? ଗୋଟିଏ ବି ନାହିଁ। 300 ୟୁନିଭର୍ସିଟି ଯଦି ୱାର୍ଲଡରେ କାଉଣ୍ଟ କରାଯିବ, ତା ଭିତରୁ ମାତ୍ର ତିନୋଟି ଆଚ୍ଛା, ମୁଁ ଆପଣଙ୍କ ପାଖକୁ ଆସିବି। ଭାରତରୁ ଆସୁଛି। ଭଲ କଥା ଟିକେ କହିଲେ। ଇଏ ଆଉ ଗୋଟେ କଥା ଆସିବି, ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୂର୍ବରୁ ଆମେ ଆସିବା। ବର୍ତ୍ତମାନ ଗଣମାଧ୍ୟମରେ ଡିବି ଡିବି ହୋଇ ବଜାଇ ଦେଉଛନ୍ତି କ'ଣ ନା ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କାମରେ ଲଗେଇଲେ, ଘାସ ଉପୁଡ଼ାଇଲେ, କେଉଁଠି ବହି ବସ୍ତାଟିଏ ବା ଯେଉଁ କ'ଣ ପରିବା ଆଣିଲେ। ଏଇଟା କ'ଣ ଆଜିର ଯୁଗରେ ଏଇଟା ପ୍ରାସଙ୍ଗିକ ନା ଅପ୍ରାସଙ୍ଗିକ? ଏଇଟା ଆଜିର ଯୁଗରେ ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ। କିନ୍ତୁ କଥାଟା ହେଲା, ଏ ଅସୁବିଧାଟା କେବେଠୁ ତାହେଲେ ଦେଖାଯାଉଛି? ଉଠଉଛ କାହିଁକି? ଏ ଅସୁବିଧାଟା କେବେଠୁ ଦେଖାଯାଉଛି? ପୂର୍ବ ସରକାରଙ୍କ ଠାରୁ ଦେଖାଯାଉଛି। ଅଙ୍ଗନବାଡ଼ି ଦିଦି ଚାଉଳ ବିକ୍ରି କରି ଖାଇବ, ଶିକ୍ଷକମାନେ ପିଲାଙ୍କୁ କାମରେ ଲଗେଇବେ, ଶିକ୍ଷକମାନେ କ୍ଲାସରେ ପାଠ ପଢ଼ିବେ ନାହିଁ, ଅନୁପସ୍ଥିତ ରହିବେ, ଏଇଟା କେଉଁ ସମୟରେ ଦେଖାଯାଉଛି? ଏ ଅରାଜକତା କେତେ କେଉଁ ସମୟରେ ଦେଖାଯାଉଛି? ସେ ଅରାଜକତାକୁ ଦୂର କରିବା ପାଇଁ ଆମ ସରକାର ଚେଷ୍ଟା କରୁଛି। ଆପଣ କ'ଣ କହିବେ ଏ ବିଷୟରେ? ଛାତି ଫୁଲେଇକି କହୁଛନ୍ତି ଆମେ 16,000 ଶିକ୍ଷକ ନିଯୁକ୍ତି ଦେଇଛୁ। କରିଥିଲେ କିଏ? ନବୀନ ବାବୁ କରିଥିଲେ। ସବୁ ସରିଛି, ରିକ୍ରୁଟମେଣ୍ଟ ସରିଛି, ପ୍ରୋସେସିଂ ସବୁ ସରିଛି। ଆସିଲେ ସାର୍ଟିଫିକେଟ ବାଣ୍ଟି କହୁଛନ୍ତି ଆମେ କରୁଛୁ। ଏଟା କରିଥିଲା କି? ପୂର୍ବ ସରକାର କରୁଛି। ବର୍ତ୍ତମାନ ଯୋଉ ଆଉ ତମେ ଟିକେ ଯୋଉ କହିଲ ପନିପରିବା କଥାଟା, ସରକାର ସେଇଟା- କିଛି କରିନାହିଁ। ସେଇଟା ହଉଛି ପୂର୍ବ ଗୁରୁକୁଳ- ସରକାର କିଛି କରିନାହିଁ। ଗୁରୁକୁଳ ଆଶ୍ରମ। ସେ ଯୋଉ କଣ ଗୁରୁକୁଳ ସରକାର ତା ଆଶ୍ରମ ହାତରୁ ନିୟମରେ ପଇସା ଦଉଛି, ସାଧାରଣ ଗରିବଙ୍କର ପେଟରୁ କାଟିକି ସେ ପଇସା ଦଉଛି ଦରମା ଚଢିକି ଶିକ୍ଷକମାନଙ୍କୁ। କଥାବାର୍ତ୍ତା କରିବା ଆଉ କଣ? ଯୋଉ ଅଭ୍ୟାସ ଶିକ୍ଷକମାନେ ସବୁ ନୂଆ ଜାଗାର- ସରକାର ଯୋଉ ଯୋଉ ସବୁ ନୂଆ ଜାଗାର ନୂଆ ଧସେଇକି ଯୋଉ ମୁଣ୍ଡ ପୁରେଇବା। ଶିକ୍ଷକମାନେ ରିକ୍ରୁଟମେଣ୍ଟ ଗୁଣ ବାହାର ସେଇଆ। କରାଗଲା, ଯେମିତି ସେ ଯୋଉ ନୂଆ recruitment ଶିକ୍ଷକମାନଙ୍କୁ ବାହାରିଥିଲା, ଯୋଉ ଦରମା ପରୀକ୍ଷା ଦିଆଯିବ, ସରିଥିଲା, ସେ ଦରମାଟା କାହା ସେମାନଙ୍କର ପଇସା? ମାନେ ସେଟା ସରକାରଙ୍କ ଆଡମିଟ ପଇସା। ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଆଉ ଗୋଟେ ଯେମିତି ଆଉ ଇଏ ଗୋଟେ ଆସିକି ଦୁଃଖର ବାଣ୍ଟି ବିଷୟ, ଦେଲେ ଆଉ ଗୋଟେ certificate, ଦୁଃଖର ଧସେଇକି ବିଷୟ, ପଶିଲେ। ବର୍ତ୍ତମାନ ସମୟରେ ବେଳେ ପଶୁଛନ୍ତି ଗୁରୁକୁଳ ବର୍ତ୍ତମାନ ଆଶ୍ରମ ନିୟମ- ବର୍ତ୍ତମାନ ଶୁଣନ୍ତୁ, ସମୟରେ ଶୁଣନ୍ତୁ, ଶୁଣନ୍ତୁ ଟିକେ ଶୁଣନ୍ତୁ ଟିକେ ବାବୁ। ମୁଁ ଆସିବି, ପୁଣି ସେ ଗୁରୁକୁଳ ପ୍ରସଙ୍ଗ ଆଶ୍ରମ- ଆସିବି। ନାଇଁ, ମୁଁ ଶୁଣ ସେଇ ଟିକେ। କଥାଟା କହିଦିଏ, ହଁ, ପ୍ରଥମ କୁହନ୍ତୁ ପ୍ରଶ୍ନର କୁହନ୍ତୁ ଉତ୍ତର। ଅଳ୍ପରେ ଅଳ୍ପରେ ଚୁମ୍ବକରେ କହିଦିଅନ୍ତୁ। ଆପଣ ତ ଖାଲି ଚୁମ୍ବକରେ ଶୁଣିବେ, ଆଉ ଏଇ ଲୋକମାନଙ୍କ ତ ଖାଲି ସେଇ ଧନ୍ଦା ଶିଖିଛନ୍ତି। ଆଉ ଚୁମ୍ବକରେ ଅସ୍ମିତା, ତାଙ୍କର ଅସ୍ମିତା କିଛି କିଛି ଜାଣିନାହାନ୍ତି, ଅସ୍ମିତାର ସ୍ପେଲିଂ କରିପାରିବେ ହଁ, କି କୁହନ୍ତୁ ନାହିଁ? କୁହନ୍ତୁ କୁହନ୍ତୁ। ଗୁରୁକୁଳ ଆଶ୍ରମ ନିୟମ ଅନୁସାରେ ଛାତ୍ରମାନେ ଯେତେବେଳେ ଶାରୀରିକ କାର୍ଯ୍ୟକ୍ରମ କରିବେ, ଆମର ସାର୍ଟିଫିକେଟରେ ମେଟ୍ରିକ ସାର୍ଟିଫିକେଟ ଗୋଟେ ଦିଆଯାଏ ୱାର୍କ ଏକ୍ସପିରିଏନ୍ସ, ଫିଜିକାଲ ଏକ୍ସପିରିଏନ୍ସ। ସେଇଟା କୋଉ ଗ୍ରେଡରେ ଦିଆଯିବ? ପିଲାମାନଙ୍କର ସବୁ ପ୍ରକାର ଏନଭାରମେଣ୍ଟକୁ ଦେଖାଯିବ, ପିଲାମାନେ କର୍ମଦକ୍ଷତା ବି ହବା ଦରକାର। କିନ୍ତୁ ଏଇଟାକୁ ତ ଭୁଲ ବୋଲି କହୁଛନ୍ତି ଗଣମାଧ୍ୟମ, ନା, ପ୍ରଚାର ଇଏ ପ୍ରସାର ହେଉଛି। ଅସ୍ମିତା ଆମର। ସେଥିପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ତାହେଲେ ପୂର୍ବ ଏଇ ଭଳି ହଉଛି ଯଦି ଆମର ଗୁରୁକୁଳ ଅସୁବିଧା। ଗୁରୁକୁଳ ପରମ୍ପରା ଥାନ୍ତେ ଆଜି, ତାହେଲେ ରାଜରାସ୍ତାରେ ଭାବରେ। ରହିଥାନ୍ତା ଗୁରୁକୁଳ ପରମ୍ପରା। ନା ନା ନା, ରାଜରାସ୍ତା କଥା କୁହନ୍ତୁନି। ଆମ ପିଲା ଏଇଠୁ କିଛି ଶିଖୁଛନ୍ତି। ଏଇଟା ଯୋଉ କରୁଛନ୍ତି ସେମାନେ ଡେଲି ହ୍ୟାବିଟ୍, ତାଙ୍କର ଶାରୀରିକ କାର୍ଯ୍ୟକ୍ରମ। ଆଉ ବଡ କଥା ହେଲା ଚାଉଳ କଥା। ତାଙ୍କ ସରକାର ଆସିଲାଣି 9 ମାସ ହେଲା, 6 ମାସ ହେଲା, ସ୍କୁଲକୁ ଅଣ୍ଡା ପଇସା ମିଳୁନି, ଚାଉଳ ପଇସା ମିଳୁନି, ଖାଇବା ପଇସା ମିଳୁନି। ଟାକୁଆ, ଆମ୍ବ ଟାକୁଆ ଜାଉରେ ମରୁଛନ୍ତି। ହଉ ଠିକ, ମୁଁ ୟାଠୁ ଅଛି ଅଛି ଲଜ୍ଜା ସେ ସେ କଣ ପ୍ରସଙ୍ଗ କହିବେ? ପ୍ରସଙ୍ଗ ଯିବା। ଆଉ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆମେ ଶେଷ ଶେଷ ପର୍ଯ୍ୟାୟକୁ ପଳେଇ ଆସିଲେଣି। ପହଞ୍ଚେଇ ପାରୁନାହିଁ। ଟିକେ ଏ ବିତର୍କ ସରିବନି, ତଥାପି ଆମେ ଅଳ୍ପ ଅଳ୍ପ କହିବା। ବର୍ତ୍ତମାନ ଯେଉଁ ଗଣମାଧ୍ୟମକୁ ଆପଣ ଯେଉଁ ଯେତେ ସବୁ ପ୍ରତିଷ୍ଠିତ ଗଣମାଧ୍ୟମ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ଯେଉଁ ଶିକ୍ଷା ପ୍ରଚାର ପ୍ରସାର ବା କୌଣସି ଗୋଟେ ଛୁଆ କେଉଁଠି ଘାସ ପଡ଼ିଲା, ବଗିଚା କାମ କଲେ, ଯେଉଁ ତାକୁ ଯେଉଁ ସକାରାତ୍ମକ ଭାବରେ ନ ଦେଖି ନକାରାତ୍ମକ ଭାବରେ ଗୋଟେ ଗୁରୁ ପ୍ରତି ଗୋଟେ ହବ। ଅପମାନ ସୂଚକ ଭାବରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ବା ଲେଖା ପ୍ରକାଶ କରୁଛନ୍ତି, ତା ଦ୍ୱାରା ଗୋଟେ ଆରେ ଭାଇ, ଯୋଉଠି ରାଜା ଯେମିତି, ତାର ପ୍ରଜାପାଳକ ହିଁ ସେମିତି ହେବେ, ତାଙ୍କ ସୈନ୍ୟ ସାମନ୍ତ ବି ସେମିତି ହେବେ, ତାଙ୍କ ସେନାପତି ମାନେ ସେମିତି ହେବେ। ଆରେ ସରକାର ପରା ସେଇଟାକୁ ସେଇ ପ୍ରକାର ଦେଖୁଛନ୍ତି। ତାଙ୍କର ବୁଦ୍ଧି ମିଡିଆ ବେଳୁ ତ ଅଛି, ଆଉ ତ ମୁଦି ମିଡିଆ। ଯଦି ସରକାର ଏତେ ପଦକ୍ଷେପ ନେଉଛନ୍ତି, ତେବେ ପ୍ରତ୍ୟେକ ଗାର୍ଡ଼ିଆନ୍, ଯେଉଁ ଆମେ କହୁଛେ ପରିବାରର ଯେଉଁ ମୁଖ୍ୟମାନେ, ତାଙ୍କର ପିଲା ଛୁଆଙ୍କୁ କାହିଁକି ପ୍ରାଇଭେଟ୍ ସ୍କୁଲ କଲେଜରେ ପାଠ ପାଠ ପଢ଼ୁଛନ୍ତି? କଥା ତ ହଉଛି ସେଇଆ। ସେମାନେ ବା ଚାହୁଁଛନ୍ତି ସେ ସରକାରୀ ଅନୁଷ୍ଠାନଟାକୁ ଦୁର୍ବଳ କରିଦେବା ପାଇଁ, ନଷ୍ଟ କରିଦେବା ପାଇଁ। 9 ମାସ ହେଲା ଆସିଲେଣି, କିଛି ନୂଆ ରିକ୍ରୁଟମେଣ୍ଟ କାଢିଛନ୍ତି? ଆଚ୍ଛା, ବାଲ୍ମୀକି ବାବୁ କହିବେ, ମୁଁ ନା ଟିକେ ଟିକେ କହିବେ। ଏଇ ପ୍ରଶ୍ନର ଉତ୍ତରଟେ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ସରକାରୀ ସ୍କୁଲରେ କଣ ଯୋଉ ଭଲ ଆଉ ଦୀର୍ଘ ପାଠ ପଢା 25 ହଉନି? ବର୍ଷ ଧରି ଯୋଉ ଶାସନ କରାଗଲା, ସେ ସମୟରେ ପିଲା ସରକାରୀ ସ୍କୁଲକୁ ଛାଡ଼ିକି ପ୍ରାଇଭେଟ ସ୍କୁଲକୁ କାହିଁକି ପଢିବାକୁ ଯାଉଥିଲେ? କାହିଁକି ସେ ସମୟରେ ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରାଗଲା ନାହିଁ? ସେ ଭୁଷୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯେତେବେଳେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରାଯାଉଛି, ଆପଣମାନେ ପ୍ରଶ୍ନ ପଚାରିବେ ଆମ ଏଥିପାଇଁ ସରକାର ଦାୟୀ ଉପରେ। ହଉଛି ସେଇ କେନ୍ଦ୍ର ସରକାର, କାରଣ ଆପଣ ସିବିଏସ୍ଇ ଆମ ସ୍କୁଲ, ଉପରେ ପ୍ରଶ୍ନ ଆଇସିଏସଇ ପଚାରିବେ। ସ୍କୁଲ ହଉଛି କେନ୍ଦ୍ର ସରକାରର, ସିଏ ହିଁ ଏଷ୍ଟାବ୍ଲିଶ କରୁଛନ୍ତି। ଏମାନେ 9 ମାସ ହେଲା ଆସିଲେଣି, 10 ମାସ ହେଲା ଆସିଲେଣି, କେତୋଟା କେତୋଟା ଆଦର୍ଶ ବିଦ୍ୟାଳୟ ଏମାନେ ସ୍ଥାପନା କଲେଣି? କିଛି କରିଛନ୍ତି ଆଜ୍ଞା? ଆପଣ ଆଦର୍ଶ କିଛି ବିଦ୍ୟାଳୟ କରିନାହାନ୍ତି। କଥା ଆଦର୍ଶ କହୁଛନ୍ତି। ବିଦ୍ୟାଳୟ କରିନାହାନ୍ତି। ନବୋଦୟ ବିଦ୍ୟାଳୟ କଥା କେବେ ନବୋଦୟ ଚିନ୍ତା ବିଦ୍ୟାଳୟ କରିଛନ୍ତି? କିଛି ନାହିଁ। ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟ, ବିଦ୍ୟାଳୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତୋଟି ସ୍କୁଲ, କେନ୍ଦ୍ର କେତେ ବିଦ୍ୟାଳୟ ST, ଥିଲା, SC ପିଲା, ତାକୁ କରିଦେଲେ କେତେ ପିଏମ OBC Shri. ପିଲା, ପିଏମ ଶ୍ରୀ କେତେ ପଛୁଆ କଣ ପାଇଁ ବର୍ଗର ହବ? ପିଲା ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ତମେ ନାଁ ପଢିକି ବଦଳେଇ ଶିଖିଛ। ଆଗକୁ ଖୋଲି ବଢିଛନ୍ତି, ପାରିଛନ୍ତି? ଦେଶକୁ ନିର୍ମାଣ କିଛି ଖୋଲି କରିଛନ୍ତି, ପାରିଛନ୍ତି? ଦେଶ ବାହାରକୁ ଗୋଟେ ଯାଇଛନ୍ତି, କି, ଦେଶର ଗୋଟେ କି? ଅର୍ଥନୀତିକୁ ଆଜ୍ଞା, ଉପରକୁ ଉଠେଇଛନ୍ତି, 7 ବର୍ଷ ଶିକ୍ଷା ହେଲାଣି ରହିଲେଣି ବ୍ୟବସ୍ଥାରେ ଧର୍ମେନ୍ଦ୍ର ପ୍ରଧାନ ଟିକେ ଟିକେ ସମୟ ସମୟ ହେଇଗଲାଣି, ସମୟ ସମୟ ହେଇଗଲାଣି। ଶୁଣନ୍ତୁ, ଶେଷ ଶେଷ ଶେଷରେ ଶେଷରେ ରୁହନ୍ତୁ ରୁହନ୍ତୁ ବାଲ୍ମୀକି ବାବୁ। ମୁଁ ପୁଣି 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 ଆଲୋଚନା ପୁଣି ଆଉ ବହୁତ ଆଦର୍ଶ ଶୁଣନ୍ତୁ, ବିଦ୍ୟାଳୟ ଆଲୋଚନା ବର୍ତ୍ତମାନ ଏମିତି ପର୍ଯ୍ୟନ୍ତ ମଧ୍ୟ ଟେନ୍ଥ ପାଠ୍ୟକ୍ରମ ପର୍ଯ୍ୟନ୍ତ ରହିଛି, PGT plus two ହେଇପାରିନାହିଁ, PGT ଭଳି ସେ ଶିକ୍ଷକ ସ୍କୁଲ ଭର୍ତ୍ତି ହେଇପାରିନାହାନ୍ତି, ନୂଆ ପିଲା employment admission create କରିଛୁ। କରିପାରିନାହାନ୍ତି। କଣ ସେଇ କରିବେ? କଥା କିଏ କହିବ? କିଛି କରିନାହାନ୍ତି। ଆମେ ନୂଆ ସେ ଶେଷରେ employment ଶେଷରେ create ସଂକ୍ଷିପ୍ତରେ କରିଛୁ, କହିବେ, PGT ଓଡ଼ିଶାର ଶିକ୍ଷା, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ସ୍ୱାସ୍ଥ୍ୟ ଏସବୁ ସମ୍ପର୍କରେ ଆପଣ କ'ଣ କହିବେ? କେମିତି ଯେ ବିକାଶ ହେଇପାରିବ ଓଡ଼ିଶାର ସେ ସମ୍ପର୍କରେ ଦୁଇ ଦୁଇ ଚାରି ଧାଡ଼ିରେ ଶେଷ କରିଦିଅନ୍ତୁ, ସମୟ ହେଇଗଲାଣି। ବିକାଶ ହେଇପାରିବ ସରକାରଙ୍କର ପ୍ରଚେଷ୍ଟା, କେମିତି ହେଇପାରିବ? ସାଧାରଣ ଲୋକଙ୍କର ପ୍ରଚେଷ୍ଟା, ସାଧାରଣ ଲୋକଙ୍କର ମାନସିକତା, ଏ ସବୁର ମିଳିତ କ୍ରମରେ ଏଗୁଡ଼ାକର ବିକାଶ ହେଇପାରିବ। ସେଥିପାଇଁ ଜନସଚେତନତା ଆବଶ୍ୟକ। ସେଇ ଜନସଚେତନତା ପାଇଁ ଏ ସରକାର କାର୍ଯ୍ୟରତ ଅଛି, ଯେଉଁଟାକି ପୂର୍ବ ସରକାର କାର୍ଯ୍ୟରତ ନଥିଲା। ପୂର୍ବ ସରକାରକୁ କେବଳ ଇଲେକ୍ସନ୍ ଟାଇମ୍ରେ ନୂଆ ଓ କଥା ମନେ ପଡ଼େ। ପୂର୍ବ ସରକାରଙ୍କୁ ନୂଆ ମାନେ ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ସ୍କିମ୍ କଥା ମନେ ପଡ଼େ, ଓଡ଼ିଆମାନଙ୍କର ଚିନ୍ତା ପଡ଼େ, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ପ୍ରୀତି ସୃଷ୍ଟି ହେଇଥାଏ। କିନ୍ତୁ ଆମ ସରକାର ପ୍ରାଥମିକ ଅବସ୍ଥାରୁ, ପ୍ରଥମ ପର୍ଯ୍ୟାୟରୁ ହିଁ ଏସବୁ ଦିଗ ପ୍ରତି ଧ୍ୟାନ ଦେଉଛି। ଆଚ୍ଛା, ସେଇଥିପାଇଁ ମା ମାନଙ୍କୁ ବେରୋଜଗାର କ୍ଷମ ଆପଣ କରିଦେଇକି- ଆପଣ କ'ଣ କହିବେ? ମୁଁ କଣ କହିବି ଆଜ୍ଞା? ଯୋଉଠି ମୁଖିଆର ସ୍ଥିରତା ନାହିଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ମାଝୀ ଜାଣିନାହାନ୍ତି, ତାଙ୍କରି ସେକ୍ରେଟାରୀ ପରିବର୍ତ୍ତନ ହେଇଯାଉଛନ୍ତି। ତାଙ୍କୁ ଜଣା ନାହିଁ କିଏ ଚିଫ୍ ସେକ୍ରେଟାରୀ ହେଇଯାଉଛନ୍ତି, କିଏ ଡିଆଇଜି ହେଇଯାଉଛନ୍ତି, କିଛି ଜଣା ନାହିଁ ଆଜ୍ଞା। ସରକାର ନିଜ ସମ୍ଭାଳି ପାରୁନାହାନ୍ତି, କୁର୍ସି ସମ୍ଭାଳିବାକୁ ସ୍ଥିର ନାହିଁ। ଆମର ତ ମୁଖିଆ ଜଣେ ଥିଲେ, ମୁଣ୍ଡିଆ ଜଣେ ଥିଲେ, ପରିବାର ମାନେ ଯଦି ଶିକ୍ଷା, ମୁଖିଆ ସମସ୍ତେ ସଂସ୍କୃତି, ହେବେ ସାହିତ୍ୟ କଥା ସେଠି ପଚରା କଣ ଗଲା। ହବ? ଏମାନେ ଆମ ସଂସ୍କୃତି କଣ ନ କରାଯାଇଛି? ଆଜି ଯାଅ ଏକାମ୍ର ଏଇଟା ସାହିତ୍ୟ ପ୍ରଶ୍ନ ଥିଲା କି? ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ବିଶ୍ୱ ସ୍ତରରେ ହେଇଛି। ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ 1500 ଭାଷାର ସୁରକ୍ଷା ପାଇଁ 1500 ଓଡ଼ିଆ ଶିକ୍ଷକ। କ'ଣ କଲେ ବାବୁମାନେ? ଆସିଲେ, ଖାଇଦେଲେ, 500 ପକେଟରେ ପୁରେଇ ଦେଲେ। ଯୋଉ 1000 ତା ଦେହରୁ ପୁଣି ଦେଲେ 500 ଥୋପ। ଇଏ ଦିଆଯାଉଛି ଥୋପ। ଏମାନଙ୍କର ଏଇଟା କ'ଣ ଅସ୍ମିତା? ଇଏ କ'ଣ କରିବେ ଭାସ୍କର୍ଯ୍ୟ କଳା ସଂସ୍କୃତି ପାଇଁ? କିଛି ଜାଣିନାହାନ୍ତି, କିଛି ଜଣା ହିଁ ନାହାନ୍ତି ପୁରା। ଆକ୍ଚୁଆଲି କହୁଛନ୍ତି ଶିଶୁ ସରକାର, ୟାଙ୍କର କିଛି ନାହିଁ। ଡବଲ ଇଞ୍ଜିନ୍, ୟାଙ୍କର ଇଞ୍ଜିନ୍ ବି କାମ କରୁନି। ଯାହା ସିଆଡ଼ୁ ଆସୁଛି ସେୟା କରୁଛନ୍ତି। ଇଏ କିଛି କରିପାରିବେନି ଆଜ୍ଞା, ଯାହା କହିଲେ ବି କରିପାରିବେ। ୟାଙ୍କର ବା ଶିକ୍ଷାମନ୍ତ୍ରୀ ଯିଏ, ସିଏ ସଂସ୍କୃତି ମନ୍ତ୍ରୀ, ସିଏ ପର୍ଯ୍ୟଟନ ମନ୍ତ୍ରୀ, ସର୍ବସ୍ୱ ତାକୁ ଦେଇ ଦେଇଛନ୍ତି। ମନ୍ତ୍ରୀ ନାହାନ୍ତି ୟାଙ୍କ ପାଖର ଯୋଗ୍ୟ ବିବେଚିତ ଲୋକ ଓଡ଼ିଆ ନାହାନ୍ତି। ଭାଷା ସାହିତ୍ୟର ବିକାଶ ସମୃଦ୍ଧି କେମିତି ହେଇପାରିବ ସେ କଣ ବିଷୟରେ ହବ କହିବେ? ଆଜ୍ଞା, 10 ବର୍ଷ ହେଲାଣି ସେଇ ବଦମାସି କରିକି, ସେମିତି କରିକି ଦଉନାହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କାହିଁ ଆସିଲନି? 9 ମାସ ହେଲା ସମାଧାନ କରିବା କଥା କହିଥିଲ, 10 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇବ ବିବେଚନା କରିପାରୁନାହାନ୍ତି, କମିଟି କରିପାରୁନାହାନ୍ତି, ଗଢ଼ି ପାରୁନାହାନ୍ତି। ଭାଷା ସାହିତ୍ୟର ପୁରସ୍କାର ଠିକ୍ ସେ ଦେଇପାରୁନାହାନ୍ତି ଏମାନେ। ଇଏ କ'ଣ କହିବେ? ଅସ୍ମିତା କଥା ଚିନ୍ତା କରିବେ? ଇଏ ଭାଷା ବିକାଶ କଥା କ'ଣ ଚିନ୍ତା କରିବେ? ଶିକ୍ଷା କଥା କ'ଣ ଚିନ୍ତା କରିବେ? ଏଲଟିଆର ଯଦି ପୂର୍ବ ସରକାର, ତମେ କହିଲ ଫାଷ୍ଟ ଡିଣ୍ଡିମି ପିଟିଲେ ନା, ତମେ ଯୋଉ ଦଉଛ ହଉଛି ପୋଷ୍ଟିଂ ଦେଲ, ଯୋଉ ଆମର ସେ ଯୋଉ ପ୍ରାଥମିକ ଶିକ୍ଷକମାନଙ୍କୁ ତମେ ତାଙ୍କୁ ଦେଇଦେଲ କଣ୍ଟ୍ରାକ୍ଚୁଆଲ, ଆମେ ତାଙ୍କୁ ପରମାନେଣ୍ଟ କରିବୁ। ପରମାନେଣ୍ଟ କଥା ନାହିଁ କାହିଁ? 10 ମାସ ହେଲାଣି ପରମାନେଣ୍ଟ ନାହିଁ। 20,000 ପୋଷ୍ଟିଂ ଆମେ ବାହାର କରିଥିଲୁ, ତମେ ଦେଲ 16,000, 4,000 ଖାଇଦେଲ। 4,000 ଟୋଟାଲ ଖାଇ ଦେଇଛନ୍ତି, ରେଜଲ୍ଟ ବାହାର କରୁନାହାନ୍ତି, କିଛି କରୁନାହାନ୍ତି। ଅଧ୍ୟାପକ ହାଇକୋର୍ଟରେ ଡିସମିସ୍ ହେଇକି ପଡ଼ିଛି। କିଛି ନାହିଁ ଆଜ୍ଞା। ଆମେ ତ ଟୋଟାଲ ଯେତିକି ପୋଷ୍ଟ ବାହାର କରିକି ଯାଇଥିନୁ, ପୂର୍ବ ସରକାର ଆମର ଯେତିକି ବାହାର କରିଥିଲା ଇଲେକ୍ସନ ପୂର୍ବରୁ ବହୁତ ଗୁଡ଼ାଏ ପୋଷ୍ଟ, ଗୋଟେ କି ପଦବୀ ଦେଲେଣି? ଫୁଲଫିଲ୍ କଲେଣି? ଫୁଲଫିଲ୍ କରିନାହାନ୍ତି। କ୍ଲରିକାଲ ସେକ୍ସନ ପୂର୍ବ ସରକାର ଯୋଉ ରିକ୍ରୁଟମେଣ୍ଟ ଟିକେ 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 ଯିବି ମୁଁ, ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ଯିବି। କେତେ ସିଟ୍ ଆଉ ଗୋଟେ ଆଉ ଗୋଟେ ବିକ୍ରି ହେଇଛି? ଆପଣ ଗୋଟେ ଶେଷ ଗୋଟେ ମତ ନେବାକୁ ଚାହେଁ। ଓଡ଼ିଶାର ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, ସେ ବିଶ୍ୱବିଦ୍ୟାଳୟର ବାସ୍ ଉନ୍ନତି, ତା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଡେଭଲପ୍ ହେବାର କଥା, ଯେଉଁ 10 ବର୍ଷ, ପ୍ରଥମ 10 ବର୍ଷ ଭିତରେ ହେବା କଥା ହେଇପାରିନି, ବର୍ତ୍ତମାନ କ'ଣ କରାଯାଇପାରିବ ଆଜ୍ଞା। ଆଉ କେମିତି ସେ ବିଶ୍ୱବିଦ୍ୟାଳୟର ଉନ୍ନତି ହେଇପାରିବ? ନିଶ୍ଚିତ। ଗବେଷଣା କ୍ଷେତ୍ରରେ ଏଟା କେମିତି ଆଗକୁ ପ୍ରଥମ କଥା ତ ଓଡ଼ିଆ ଲୋକ ପାଇଁ ଏହା ଖରାପ ହେଇଛି। କିଏ ନା ଧର୍ମେନ୍ଦ୍ର ବାବୁ। ପ୍ରଥମ ହେଲେ କେନ୍ଦ୍ର ମନ୍ତ୍ରୀ, ତମେ ଚାହିଁଲେ ସର୍ବସ୍ୱ କରିପାରିବ। 500 ଏକର ଜମି ପଡ଼ିଛି, କିନ୍ତୁ କିଛି ଅନୁଷ୍ଠାନ କରିବାର ନାହିଁ, ଇନଫ୍ରାଷ୍ଟ୍ରକ୍ଚର କରିବାର ନାହିଁ, ଟଙ୍କା ଦେବାର ନାହିଁ, କିଛି ନାହିଁ। ତାକୁ ବର୍ତ୍ତମାନ ପାଇଁ ସର୍ବଭାରତୀୟ ସ୍ତରରେ ଏକ ନମ୍ବର କରିବା ଦରକାର। ଓଡ଼ିଆ ଭାଷା ହେଉଛି ଗୋଟେ ବହୁତ ବଳିଷ୍ଠ ଭାଷା, ବହୁତ ପ୍ରାଚୀନ ଭାଷା, ୟାର ଇତିହାସ ବହୁତ ପ୍ରାଚୀନ। ଇଏ ଗୋଟେ ଶାସ୍ତ୍ରୀୟ ଭାଷା। କିନ୍ତୁ ଏମାନେ ଯଦି ସେଇଟାକୁ ପ୍ରଥମେ କରିକି ଆଗେ ଓଡ଼ିଆ ଭାଷା ବିଭାଗ ସେଠି ସୁଦୃଢ଼ କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ବନାନ୍ତୁ, ସେଟାକୁ ଗମନାଗମନର ସୁବିଧା ଆଉ ଟିକେ ସୁନ୍ଦର କରନ୍ତୁ। ଗୋଟିଏ ଟ୍ରେନ୍ ଚାଲୁଛି। କେନ୍ଦ୍ରମନ୍ତ୍ରୀ ଦେଖନ୍ତୁ ଆଜ୍ଞା, ରେଳମନ୍ତ୍ରୀ ବି ଆମରି ଓଡ଼ିଶାରୁ ଯାଇଛନ୍ତି। ଗୋଟିଏ ଟ୍ରେନ୍ ଗୋଟିଏ ମାତ୍ର ଯିବ, ସିଏ ବି ବଡ଼ ଦୁର୍ଭାଗ୍ୟର କଥା। ଏଠି ଏଠି ଗୋଟେ କୁହା ଶୁଣାଯାଉଛି ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନିଜସ୍ୱ ରାସ୍ତା ନାହିଁ, ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଗୋଟେ ଗେଟ୍ ମଧ୍ୟ ନାହିଁ। ଗେଟ୍ ନାହିଁ ଆଜ୍ଞା। ସେ ଏଇଟା ନିରାଟ ସତ୍ୟ ଆଜ୍ଞା। ସିଏ ଏନ୍ଏଡି ଉପରେ ନିର୍ଭର କରିକି ଯାଉଛି। ଏନ୍ଏଡି ରାସ୍ତା ରାସ୍ତାଟା ଏନ୍ଏଡିର। ରାସ୍ତା ଏନ୍ଏଡି ର, ପଛପଟେ ହେଲେ ହାଲର। କିଛି ୟାଙ୍କର ହିଁ କିଛି ନିଜସ୍ୱ ନାହିଁ। ଅସ୍ମିତା କଥା କହୁଛନ୍ତି ଆଜ୍ଞା, ନିଜ ଦେଖନ୍ତୁ, 10 ବର୍ଷ ହେଲାଣି ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ଇଏ କେନ୍ଦ୍ର ସରକାର, ଆପଣ କହିପାରିବେନି ପୂର୍ବ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ଆମେ କେତେ ଥର କହିଲୁଣି ଆଜ୍ଞା, କିଛି ଶୁଣୁନାହାନ୍ତି ଇଏ। ଏବେ ବି ୟାଙ୍କ ସରକାର ହାତରେ ଅଛି। ଧର୍ମେନ୍ଦ୍ର ବାବୁ ଆସିଲେ, କ'ଣ କଲେ ନା ଗୋଟେ ହେଉଛି ଟିଣ ଲଗେଇକି ଗୋଟେ ଘରକୁ ଉଦ୍ଘାଟନ କରିଦେଲେ। ଟିଣ ଲଗା ଘରକୁ, ଟିଣ ଛପର ପଡ଼ିଥିବା ଘରକୁ ଉଦ୍ଘାଟନ କରି ଯାଉଛନ୍ତି। ଇଏ ହେଉଛି ୟାଙ୍କର ଭାଷା ପ୍ରୀତି, ଓଡ଼ିଆ ସ୍ୱଦେଶ ପ୍ରୀତି। ଏମାନଙ୍କୁ ଆଉ କ'ଣ କରାଯିବ? ଆପଣଙ୍କର ତାହେଲେ ଦୁଃଖ? ଅତ୍ୟନ୍ତ ଦୁଃଖ। ଆମେ ବହୁତ ଏଭଳି କେନ୍ଦ୍ର ସରକାର, ଆମେ ଓଡ଼ିଶାରୁ ଦେଇଛୁ ରେଳମନ୍ତ୍ରୀ, ରେଳର ସୁବିଧା ନାହିଁ। କୋରାପୁଟକୁ ଗୋଟେ ଏକମାତ୍ର ବିଶ୍ୱବିଦ୍ୟାଳୟ ଓଡ଼ିଶାରୁ ଦିଆଯାଇଛି। ଶିକ୍ଷାମନ୍ତ୍ରୀ ସେ କିଛି କରୁନାହାନ୍ତି ଶିକ୍ଷାନୁଷ୍ଠାନ ପାଇଁ। ନିଜସ୍ୱ ରାସ୍ତାଟେ ବି ତିଆରି କରିପାରୁନାହିଁ। ଅତି ଦୁର୍ଭାଗ୍ୟଜନକ। କାଲି ଏନ୍ଏଡି ଧରିବ, ଲାତ ମାରିକି ବନ୍ଦ କରିଦେବ, ସେ ଗେଟ୍ ତାଲା ପକେଇଦେବ। ହାଲ ତ ସିକ୍ୟୁରିଟି ଜଗେଇ ଦେଇ ସାରିଲାଣି ଅଲରେଡ଼ି, ସବୁବେଳେ ସିକ୍ୟୁରିଟି ରହୁଛି। ଭିତରକୁ ଛାଡ଼ିବ କି ନାହିଁ, କେତେବେଳେ ବନ୍ଦ କରିଦେଇ ପାରିବ। ତ ହାଲ ରାସ୍ତା ସେ କାହିଁ ହାଲ ଛାଡ଼ିବ? ରାସ୍ତା ଛାଡ଼ିବନି ତ। ଏକର ମେଡିକାଲ ଫେସିଲିଟି ନାହିଁ, ହାଲ ଉପରେ ନିର୍ଭର। ଏମ୍ୟୁ କରିଛନ୍ତି ହାଲ, ମେଡିସିନ ଟାବଲେଟ୍ ବି ମିଳୁନି। ସେଠି ଗଲା ବେଳକୁ ପଚାରିଲା ବେଳକୁ କୋଉଠି ନା ସେଣ୍ଟ୍ରାଲ ୟୁନିଭର୍ସିଟି। କୁଆଡ଼େ ଆଇଛ? ଏଠି କିଛି ନାହିଁ, ପଳ। ଏଇଭଳିଆ ଅବସ୍ଥା। ଆଉ ବହୁତ ଦୁର୍ଭାଗ୍ୟ, ମୁଁ କହିଲେ ସରିବ ନାହିଁ। ମାନେ ତମେ ବିଶ୍ୱାସ କରିପାରିବନି, ଏମାନଙ୍କୁ ମୋର ଲାଜ ନାହିଁ, କିନ୍ତୁ ବଡ଼ି ବଡ଼ି କହିବି। ଖାଲି ଟିକେ କଥାର ଛାଡ଼ ହୋ, ଛାଡ଼ ହୋ, ଛାଡ଼। କିଛି ଜାଣିନାହାନ୍ତି। ଏକମାତ୍ର ବିଶ୍ୱବିଦ୍ୟାଳୟ କେନ୍ଦ୍ର ବିଶ୍ୱବିଦ୍ୟାଳୟ, କହିଥିଲେ ମତେ ହେଲା। ଏକମାତ୍ର ବିଶ୍ୱବିଦ୍ୟାଳୟ କେନ୍ଦ୍ର ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅଛି। କହିଥିଲା, କହିଲା। ଆପଣ କ'ଣ କହିବେ ସେ ସମତ? ଛାଡ଼, ହଁ। ବହୁତ କିଛି ଧ୍ୟାନ ଦିଆଯାଉଛି। ଆଗକୁ ଆପଣମାନେ ଦେଖିବାକୁ ପାଇବେ, ବହୁତ କିଛି ଉନ୍ନତି ଆସିବ। ସେଇଟା ମାନେ ଫ୍ୟାକଲ୍ଟିଜ୍ ଥ୍ରୋରେ ହଉ କିମ୍ବା ସେଇଟା ଇନଫ୍ରାଷ୍ଟ୍ରକ୍ଚର ଥ୍ରୋରେ ହଉ କିମ୍ବା ଗବେଷଣା ରିସର୍ଚ୍ଚ ଥ୍ରୋରେ ହଉ, ସବୁ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ। ରାସ୍ତା, ନିଜସ୍ୱ ରାସ୍ତା କେବେ ହବ? ଆଉ ରାସ୍ତା ଗେଟ୍ ପାଇଁ ଭଲ ସବୁ ଗେଟ୍ ସବୁ ବ୍ୟବସ୍ଥା, ସବୁ ଜିନିଷ କରିବା ପାଇଁ, ସବୁ ପ୍ରକାର ସୁବିଧା ଉପଲବ୍ଧ କରିବା ପାଇଁ ଯଥେଷ୍ଟ ପ୍ରୟାସ କରାଯାଉଛି। ଧନ୍ୟବାଦ।